ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ନିମ୍ବ ଗଛ ବିଷୟରେ। ନିମ୍ବ ଗଛକୁ ଡାକ୍ତରୀ ବିଦ୍ୟାରେ ମେଲିଓ ଓ ସଂସ୍କୃତରେ ତିକ୍ତକ, ହିଙ୍ଗୁ ନିର୍ଯାସ ଏମିତି ବିଭିନ୍ନ ନାମରେ ନାମିତ କରାଯାଇଛି। ନିମ୍ବ ଗଛର ବହୁତ ଆୟୁର୍ବେଦୀୟ ଗୁଣ ମଧ୍ୟ ରହିଛି। ନିମ୍ବ ହେଉଛି ଶୀତବୀର୍ଯ୍ୟ, କଟୁ ବିପାକ, ବାୟୁନାଶକ, ଅଗ୍ନିମାଦ୍ୟକାରକ, ତିକ୍ତ ରସ ଏବଂ ବ୍ରଣ, ବାୟୁ, ଶ୍ଳେଷ, ପିତ୍ତ, ଅରୁଚି, ଅର୍ଶ, ବମନ, ଜ୍ୱର, ତୃଷା, ବିସର୍ପ, କୁଷ୍ଠ, କାଶ, କୃମି, ଦୁଦ୍ରୁ ଏବଂ କଣ୍ଡୁ ପ୍ରଭୃତି ବିଭିନ୍ନ ଚର୍ମ ରୋଗକୁ ନାଶ କରେ। ଏବେ ଆସନ୍ତୁ ଜାଣିବା ନିମ୍ବ ଗଛକୁ ଆମେ କେମିତି ନିଜ ଉପକାରରେ ଲଗାଇ ପାରିବା। ନିମ୍ବ ଗଛର ଛାଲିକୁ କିମ୍ବା ପତ୍ରକୁ ଜଳ ସଙ୍ଗରେ ଉତ୍ତମ ରୂପେ ସିଝେଇକି ସେ ଜଳ ଯେତେବେଳେ ଲାଲ ବର୍ଣ୍ଣ ଦେଖାଯିବ, ସେ ଜଳକୁ ଆଣିକି ଉଷ୍ମ ଉଷ୍ମ ଯଦି ଘାକୁ ଧୋଇ ଦେଉଛନ୍ତି ଏବଂ ନିମ୍ବ ପତ୍ରକୁ ପାଣିରେ ବାଟିକି ଘାରେ ତାକୁ ଲଗାଉଛନ୍ତି ତଥା କିଛି ସେବନ କରିପାରୁଛନ୍ତି, ତେବେ ଯାବତୀୟ ପୁରାତନ ଅସାଧ୍ୟ ଘା ହୋଇଥିଲେ ମଧ୍ୟ ଅଳ୍ପ ଦିନରେ ଭଲ ହୋଇଯାଏ। ନିମ୍ବ ପତ୍ରକୁ ଖରାରେ ଶୁଖେଇକି କୁଟି ଚୂର୍ଣ୍ଣ କରିକି ସେ ଚୂର୍ଣ୍ଣକୁ ଯଦି ଘାରେ ଲେପ ଦେଉଛନ୍ତି, ତେବେ ସବୁ ପ୍ରକାର ଘା ଶୀଘ୍ର ଶୁଖିଯାଏ। ନିମ୍ବ ଗଛର ଫୁଲ, ଫଳ, ପତ୍ର, ଛାଲି ଏବଂ ମୂଳ ଏ ପଞ୍ଚାଙ୍ଗକୁ ଏକତ୍ର କରି ତାକୁ କୁଟି ଉତ୍ତମ ରୂପେ ଚୂର୍ଣ୍ଣ ତିଆରି କରିବ ଏବଂ ସେହି ଚୂର୍ଣ୍ଣରୁ ଅଳ୍ପ ପରିମାଣରେ ଆଣିକି ଯଦି ଜଳ ସହିତ ଗୋଳେଇକି ପ୍ରତ୍ୟେକ 2 ବେଳା ସେବନ କରୁଛନ୍ତି, ଅଳ୍ପ ଦିନରେ ସର୍ଦ୍ଦି, କାଶ, ଅଜୀର୍ଣ୍ଣ, କୃମି, ଜ୍ୱର, କଣ୍ଡୁ ଇତ୍ୟାଦି ବିଭିନ୍ନ ରୋଗକୁ ଭଲ କରିଥାଏ। ନିମ୍ବ ଗଛର ପଞ୍ଚାଙ୍ଗକୁ ଏକତ୍ର ଜଳ ସଙ୍ଗରେ ମିଶାଇକି ଯଦି ସିଝେଇକି କ୍ୱାଥ ସଙ୍ଗରେ ଅଳ୍ପ ମହୁ ସେବନ କରୁଛନ୍ତି, ତେବେ ନୂଆ ଏବଂ ପୁରୁଣା ଯାବତୀୟ ଜ୍ୱର ଶୀଘ୍ର ଭଲ ହୋଇଯାଇଥାଏ। ନିମ୍ବ ପତ୍ରକୁ ଗାୟା ଘିଅରେ ଧୀରେ ଧୀରେ ଅଗ୍ନିରେ ଭାଜିବ। ଭାଜୁ ଭାଜୁ ସେଗୁଡ଼ିକ ଯେତେବେଳେ କଳା ହେଇଯିବ, ସେଗୁଡ଼ିକ ଆଣିକି ସେଇ ପୋଡ଼ା ନିମ୍ବ ପତ୍ର ସହିତ ଆଉ କିଛି ଘିଅ ମିଶାଇବେ ଏବଂ ତାକୁ ଏକ ମଲମ ଆକାରରେ ପ୍ରସ୍ତୁତ କରିକି ରଖନ୍ତୁ। ସେଥିରୁ ଅଳ୍ପ ଅଳ୍ପ ନେଇକି ଯଦି ଘାରେ ଲଗାଉଛନ୍ତି, ତାହେଲେ ଯେତେ ଅସାଧ୍ୟ ଘା ହେଇଥିଲେ ମଧ୍ୟ ସେ ଅଳ୍ପ ଦିନରେ ଶୁଷ୍କ ହୋଇଯାଏ। ପୁଣି ନିମ୍ବ ମଞ୍ଜିକୁ ଶୁଖେଇକି ଘଣାରେ ପକାଇକି ତେଲ ବାହାର କରିବେ। ସେହି ତେଲକୁ ପ୍ରତ୍ୟେକ 2 ବୁନ୍ଦା ଲେଖାଏଁ 1 ମାସ ପର୍ଯ୍ୟନ୍ତ ଯଦି ଶ୍ୱାସ ନେଉଛନ୍ତି, ତାହେଲେ ବଳି ପଳିତ କୁଷ୍ଠ, କଣ୍ଡୁ, ଦଦ୍ରୁ, ପାମା ଏବଂ ବିଚର୍ଚିକା ପ୍ରଭୃତି ଯାବତୀୟ ଚର୍ମ ରୋଗ କବଳରୁ ରକ୍ଷା ମିଳିଥାଏ। ଏହାଦ୍ୱାରା ଇନ୍ଦ୍ରିୟମାନେ ମଧ୍ୟ ସତେଜ ରହିଥାନ୍ତି। ପୁଣି ଶ୍ଵେତକୁଷ୍ଠ ବା ଧବଳ ଛଉ, ରକ୍ତ ଛଉ, କଳାବାତ, ଅକାଟ ଛଉ, ଯେଉଁ ଛଉକୁ ଚିମୁଟିଲେ କାଟେ ନାହିଁ କିମ୍ବା ସେଇ ଛଉ ଉପରେ ଗୋଟିଏ ବି ଲୋମ ରହୁନଥାଏ, ତେବେ ସେଇ ନିମ୍ବ ତୈଳକୁ ଅଳ୍ପ ଅଳ୍ପ ନେଇ 1 ମାସ ପର୍ଯ୍ୟନ୍ତ ପ୍ରତ୍ୟେକ 2 ଥର ଲେଖାଏଁ ମାଲିସ କରନ୍ତୁ, ଏସବୁ ଭଲ ହେଇଯିବ। ପୁଣି ନିମ୍ବ ତେଲକୁ ନେଇ ଯଦି ଶୁଙ୍ଘୁଛନ୍ତି ଏବଂ ତାକୁ ଶୁଙ୍ଘି ସାରିକି ଦୁଗ୍ଧ ପାନ କରୁଛନ୍ତି, ତାହେଲେ ଯେଉଁମାନଙ୍କର କେଶ ପାଚି ଯାଉଛି ସେ ଧଳା କେଶ ମଧ୍ୟ କଳାରେ ପରିଣତ ହୋଇଯାଇଥାଏ। ପୁଣି କାଛୁ, କୁଣ୍ଡିଆ, ମଚଳା, ଯାଦୁ, ଚମଦଳା, ବଇଁଚି, ବିଚର୍ଚିକା ପ୍ରଭୃତି ଚର୍ମ ରୋଗମାନଙ୍କରେ ନିମ୍ବ ତେଲକୁ ଯଦି ଲଗାଉଛନ୍ତି, ଖୁବ୍ ଶୀଘ୍ର ଉପଶମ ହୋଇଯାଇଥାଏ। ଏବେ ଆସନ୍ତୁ ଜାଣିବା ଏହାର ତାନ୍ତ୍ରିକ ଚିକିତ୍ସା ବିଧି। ଶନିବାର କିମ୍ବା ରବିବାର ଯଦି ପୁଷ୍ୟା ନକ୍ଷତ୍ର ହୋଇଥାଏ, ସକାଳୁ ଉଠିକି ସ୍ନାନ କରିକି ନିମ୍ବ ଗଛର ଚେର ଆଣିକି ଡେଉଁରିଆରେ ପୂରେଇକି ଧାରଣ କରୁଛନ୍ତି, ତେବେ ଦେହର ଯାବତୀୟ ରୋଗ ବିନଷ୍ଟ ହୋଇଯାଇଥାଏ ଏବଂ ଯଶ ପ୍ରାପ୍ତି ହୋଇଥାଏ। ଏବଂ କେହି ଯଦି ନିମ୍ବ ଗଛ ମୂଳରେ 31 ଦିନ ପର୍ଯ୍ୟନ୍ତ ଦିବାରାତ୍ରି ରହୁଛନ୍ତି, ଶୟନ କରୁଛନ୍ତି, ତେବେ ଯାବତୀୟ ଅସାଧ୍ୟ କୁଷ୍ଠ ରୋଗ ହୋଇଥିଲେ ମଧ୍ୟ ଭଲ ହୋଇଯାଏ। ଗୃହର ଦକ୍ଷିଣ କିମ୍ବା ଉତ୍ତର ପାଖରେ ଯଦି ନିମ୍ବ ଗଛ ଥାଏ, ସମସ୍ତ ପ୍ରାଣୀମାନଙ୍କ ଶରୀରରେ କୌଣସି ରୋଗ ପ୍ରବେଶ କରେ ନାହିଁ। ଏବଂ ନିମ୍ବ ଗଛର ମଲାଙ୍ଗକୁ ଯଦି ନିଜ ପାଖରେ ରଖୁଛନ୍ତି, ତେବେ ସର୍ପ ଭୟ ନିବାରଣ ହୋଇଥାଏ। ଏଇ ଥିଲା ନିମ୍ବ ଗଛ ବିଷୟରେ କିଛି ଜାଣିବା କଥା। ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା ଗୁଳୁଚି ଲତା ବିଷୟରେ। ନିଶ୍ଚୟ ଦେଖିବାକୁ ଭୁଲିବେନି। ରହୁଛି, ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।